କଟକ ବଡ ଡାକ୍ତରଖାନାକୁ ରୋଗୀ ନେଇ ଆସୁଥିବା 108 ଆମ୍ବୁଲାନ୍ସ ଆଜି ସନ୍ଧ୍ୟା ସମୟରେ କଟକର ବାଲିଯାତ୍ରାରେ ଲକ୍ଷ ଲକ୍ଷ ଯାତ୍ରୀଙ୍କ ଗହଳି ଭିତରେ ଫସି ଯାଇଥିଲା। ଦୀର୍ଘ 2 କିମି ପର୍ଯ୍ୟନ୍ତ ଆମ୍ବୁଲାନ୍ସଟି ଧୀରେ ଧୀରେ ଯିବା ପରେ ଯାତ୍ରାରେ ଭିଡ଼ ନିୟନ୍ତ୍ରଣ କରିଥିବା ପୋଲିସ ଏବଂ ଟ୍ରାଫିକ୍ ପୋଲିସଙ୍କ ସହାୟତା ପାଇଁ ଆମ୍ବୁଲାନ୍ସଟି ଅଳ୍ପ ସମୟ ପରେ ଯାତ୍ରୀଙ୍କ ଭିଡ଼ ଭିତରୁ ବାହାରକୁ ଚାଲି ଆସିଥିଲା। କଟକ ପୋଲିସର ଏଭଳି ମହାନ କାର୍ଯ୍ୟ ପାଇଁ ସ୍ଥାନୀୟ ଜନସାଧାରଣ ଏବଂ ଦୂରରୁ ଆସିଥିବା ଯାତ୍ରୀ ଏହାକୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, MM ନ୍ୟୁଜ।